ପ୍ରଭୁ ମୋତେ ଦର୍ଶନ ଦେଇ କହିଲେ ତୁ ଚାଲି ଆମ ପାଖକୁ, ଚାଲି ଆମ ପାଖକୁ କହିକିରି ମୁଁ ସେଇଦିନ ରହିନି ପାରିଲି, ଆଉ ମୁଁ ଦର୍ଶନ କରିବା ପାଇଁ ଚାଲି ଆସୁଛି। ମା କେଉଁଠୁ ଆସିଥିଲେ, ଆଖିରେ ଧାର ଧାର ଲୁହ, ଯୋଡ଼ ହସ୍ତରେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବାକୁ ନିଶ୍ଚିନ୍ତ ଭାବରେ ଲାଳସା ଥିବ, କ'ଣ ରହିଛି ମନରେ ଆଖିରେ ଲୁହ କାହିଁକି? ମା ଜୟ ଜଗନ୍ନାଥ, ଆମେ ଝାରସୁଗୁଡ଼ାରୁ ଆସିଛୁ, ଆମେ ସମ୍ବଲପୁର ଝାରସୁଗୁଡ଼ାରୁ ଆସିଛୁ, ମୋ ନାଁ ରୁଜିରାଣୀ ଦାସ। ଭଗବାନଙ୍କ ଲୀଳା କ'ଣ କହିବି ଆଜ୍ଞା, ତାଙ୍କ କଥା କହି ହେବନି କି ରହି ହେବନି, ତାଙ୍କର ଦର୍ଶନ ବହୁତ ଅମୂଲ୍ୟ। ଅନ୍ୟ କୌଣସି ଦେବାଦେବୀଙ୍କୁ ଦର୍ଶନ କଲେ କିଛି କହି ହୁଏ କି ମନ ଭିତରେ ଗୋଟେ ଆକାଂକ୍ଷା ରଖି ହୁଏ, ହେଲେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ କିଛି ଦର୍ଶନ ବି ଭୁଲିଯିବ ଆଜ୍ଞା। ଏଇଟା ତାଙ୍କ ପ୍ରତି ଶ୍ରଦ୍ଧା ଆଜ୍ଞା, ହଁ ଖୁସି ଆଗରୁ କେବେ ଦେଖିଛୁ ଆଜ୍ଞା? ଦେଖିଛୁ। ସେ ଅନୁଭୂତି କ'ଣ ଥାଏ ମହାପ୍ରଭୁ ଯେତେବେଳେ ଦେଖନ୍ତି? ତାଙ୍କ ଡୋରିରେ ତ ଆସୁ ଆଜ୍ଞା, ଆଉ ଆମେ ନ ଚାହିଁବା ଯାକ ମାନେ ପ୍ରଭୁଙ୍କ ନ ଚାହିଁଲେ ଆମେ ଆସିପାରିବୁନି। ମହାପ୍ରଭୁଙ୍କୁ ଦେଖିଦେଲେ ଏତେ ଖୁସି ହେଇଯାଉଛନ୍ତି, ନିଶ୍ଚିନ୍ତ ଭାବରେ ମହାପ୍ରଭୁ ତ କିଛି ଚମତ୍କାର କରିଥିବେ ଜୀବନରେ। ଜାଣିବାକୁ ଚାହିଁବୁ ଯେ ଏମିତି କିଛି ଚମତ୍କାର ଘଟିଛି ଯାହା ଆପଣଙ୍କ ପାଇଁ ସର୍ବଦା ଚିରସ୍ମରଣୀୟ ହୋଇକି ରହିଥିବ? ଆଜ୍ଞା, ମୁଁ ଏଇ ଗ୍ରୀଷ୍ମ ଛୁଟିରେ ମୁଁ ଆସିଥିଲି ଭଗବାନଙ୍କ ଦର୍ଶନ କରିବା ପାଇଁ, ହେଲେ ଆମ ଘର ଝାରସୁଗୁଡ଼ା, ଆମେ ସର୍ବାହାଲ ବାଟ ଦେଇ ଆମେ ଯାଉ, ହେଲେ ସେ ସର୍ବାହାଲ ବାଟ ଦେଇ ଗଲାବେଳେ ରେଲୱେ ଷ୍ଟେସନ୍ ପଡ଼ିଯାଉ, ମୁଁ ସେଇଠୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରି ମୋ ମନ ଭିତରେ, ହେଲେ ମୁଁ ବହୁତ ବର୍ଷ ଧରି ମୁଁ ଆସିନଥିବାରୁ ମୋ ମନେ ମନେ ସବୁବେଳେ ମୁଁ ବାନ୍ଧେ ଯେ ପ୍ରଭୁ ମୋତେ କେବେ ଡୋରି ଲଗାଇବେ ବୋଲି। ହେଲେ ଗୋଟେ ଦିନ ଥିଲା ମୁଁ ଝାରସୁଗୁଡ଼ାରୁ ଗଲାବେଳେ ସର୍ବା ରେଲୱେ ଷ୍ଟେସନ୍ ପାଖରୁ ଯାଉଥିଲି, ପ୍ରଭୁ ମୋତେ ଦର୍ଶନ ଦେଇ କହିଲେ ତୁ ଚାଲି ଆମ ପାଖକୁ, ଚାଲି ଆମ ପାଖକୁ କହିକିରି ମୁଁ ସେଦିନ ରହିନି ପାରିଲି, ଆଉ ମୁଁ ଦର୍ଶନ କରିବା ପାଇଁ ଚାଲି ଆସୁ। ଜୟ ଜଗନ୍ନାଥ। ପଶ୍ଚିମରୁ ପୂର୍ବକୁ ଧାଇଁ ଆସିଛନ୍ତି, ସୁଦୂର ସମ୍ବଲପୁର ଧାଇଁ ଆସିଛନ୍ତି। ମା ଆପଣ ବି ପୁରା ଲୁହ ଛଳ ଛଳ, କ'ଣ ମାନେ ପଚାରିବି ମୁଁ ନିଜେ ବି ବୁଝିପାରୁନି ଯେ ମହାପ୍ରଭୁଙ୍କ ପାଖରେ ଏତେ ଅଛି ବ୍ୟାକୁଳତା ମହାପ୍ରଭୁଙ୍କୁ ଦେଖିବା ପାଇଁ, କି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ସମସ୍ତଙ୍କ ଆଖି ଆଜି ଛଳ ଛଳ। ଆପଣ ମଧ୍ୟ ବୋଧେ ସମ୍ବଲପୁରରୁ ଆସିଛନ୍ତି? ଆମେ ସମସ୍ତେ ଝାରସୁଗୁଡ଼ାରୁ ଆସିଛୁ। ଜୟ ଜଗନ୍ନାଥ। ଆପଣ ବି ଆଜି ଲୁହରେ ପୁରା କ'ଣ କହିବି, ଲୁହରେ ଆପଣ ବି ଭିଜୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ ସେ ଅନୁଭୂତି, କ'ଣ ସେ ଭାବନା? ଜୟ ଜଗନ୍ନାଥ। ମୁଁ ଭଗବାନଙ୍କର ବିଷୟରେ କିଛି କହିପାରେନି, ମୁଁ କିଛି କହିପାରେନି, ସେ ଭକ୍ତ ମୁଁ ତା ମୁଁ ଭକ୍ତ ସେ ମୋ ଭଗବାନ, ତା ଛଡ଼ା ମୋର ନା କିଛି, ମୁଁ ସେ ଜାଣନ୍ ମୁଇଁ କାଣା କାଣା ମାଗ୍ମି କାଣା, ମୁଇଁ ତାହାକୁ କିଛି କହିପାରେନି। ମୁଁ ତାହାକୁ ଦେଖିଲେ ମୋର ଆଖିରୁ ପୁରା ସବୁବେଳେ ପାଣି ବାହାରିଯାଏ। ଆପଣଙ୍କ ପାଖକୁ ଟିକେ ଯିବି, ଯେତେବେଳେ ଜୀବନ ଜଞ୍ଜାଳରୁ ଟିକେ ସମୟ ମିଳେ, ଫୁରସତ ମିଳେ, କାଳିଆ ପାଖକୁ ଆସିବା ପାଇଁ ଇଚ୍ଛା ହୁଏ, କ'ଣ ସେ ମୁହୂର୍ତ୍ତ ସବୁ ଥାଏ? ଭଗବାନଙ୍କ ଡୋରି ତ ନ ଲାଗିଲେ ଆମେ ଆସିପାରିବାନି, ଭଗବାନଙ୍କ ଡୋରିରେ ହିଁ ଆମେ ସମସ୍ତେ ବନ୍ଧା। ଭଗବାନଙ୍କ ଦେଖ୍ବାର୍ ଲାଗି ବହୁତ ଇଚ୍ଛା ହେଲା, ବେଲେ ମୁଇଁ ମୋର ଦୁଇଟା ବି ସନ୍ତାନକେ ବି ଧରିକରି ଆଇଛେଁ, ତାଙ୍କୁ ବି ଦେଖାବାର୍ ଲାଗି ଆଣିଛେଁ ଯେ ନାଇଁ ଭଗବାନଙ୍କର ମହିମା ଏଇଟା ଯେ ଆମେ ସମସ୍ତେ ତାଙ୍କୁ ଦର୍ଶନ ଟିକେ କର୍ମା, ଆଉ ଆମର ଭଗବାନଙ୍କ ଡୋରି ଲାଗୁ ଆଉ କ'ଣ କହିବି। ଆପଣଙ୍କ ପାଖକୁ ଟିକେ ଯିବି, ଆପଣ ତ ଅଭିଜ୍ଞ ଅନୁଭବୀ, ଅନେକ ବର୍ଷ ଧରିକି ଆପଣ ଦର୍ଶନ କରିଥିବେ, ଆପଣ ବି ଆଜି ଆଖି ଲୁହ ଛଳ ଛଳ ହେଉଛନ୍ତି, ମାତ୍ର ଦୁଇଥର ଏତେ ଦଶହରାରେ ଆଇଥିଲେ ଏଇଟା ଆଇଛେ। ବୟସ କେତେ ମା ହେଲାଣି? ଦୁଇଥର ଆସିଛନ୍ତି ଯେ କାଳିଆ ପ୍ରତି କ'ଣ ଏ ଶ୍ରଦ୍ଧା ଯାହା ଆପଣଙ୍କୁ ସିଂହଦ୍ୱାରରେ ଠିଆ କରିକି ଲୁହରେ ଭିଜେଇ ଦେଉଛି? ଭଗବାନ କାଁ କର୍ମା ବୁଆ, ମୋର ଦୁଃଖର ବି ସେଥି ମୁଇଁ ଆଇଛେ, ବୁଝିବେ ଭଗବାନ ବୋଲିକିରି ପୁଅ ଯୋଡ଼ ଜନ୍ମ କରିଥିଲି, ହାରିଦେଲି ବୋଲି ମୁଁ ଭଗବାନକେ ସବୁବେଳେ ମୋର ଆତ୍ମା ଡାକୁଛି, ତାହାକୁ ମୋର ସବୁ ହୁଏ ବୋଲି ମୁଇଁ ଆଇଛେ ଦର୍ଶନ କରି। ମୋତେ ମୋର ଜିତ ଆର୍ଜନ ମୋତେ ଭଗବାନ ଏନ୍ତା ଆନୁଥ ବୋଲି ମୁଇଁ ଭାବିକିରି
ପ୍ରାର୍ଥନା ମାଗୁଛେ।